ଶୁଭ ଶିଳାନ୍ୟାସ, ରାସ୍ତା ସମ୍ପ୍ରସାରଣ, ସୁଦୃଢ଼ୀକରଣ। ନିଶ୍ଚିନ୍ତକୋଇଲ ବ୍ଲକ କଟକ ସଦର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ମଙ୍ଗଳବାର ପୂର୍ବାହ୍ନରେ 50 କୋଟି ଟଙ୍କା ଅନୁଦାନରେ ଚିତ୍ରୋତ୍ପଳା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାର ସମ୍ପ୍ରସାରଣ ଓ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ରାସ୍ତାଟି ଜନାର୍ଦ୍ଦନପୁରର ପଞ୍ଚାୟତ ବଳରାମପୁରଠାରୁ ମହମ୍ମଦପୁରର ପଞ୍ଚାୟତ ବିଶ୍ୱନାଥପୁର ପର୍ଯ୍ୟନ୍ତ 26 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରାସ୍ତାର ଚଉଡ଼ା 30 ଫୁଟ କରାଯିବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅନୁପ ବେହେରା ପ୍ରକାଶ କରିଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ବିଳାସ ଭୋଇଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ବିଧାୟକ ଶ୍ରୀ ବେହେରା ଯୋଗଦେଇ ମହାନଦୀ ଚିତ୍ରୋତ୍ପଳା ଦ୍ୱୟର ଅଞ୍ଚଳ ବିକାଶ ପାଇଁ ତାଙ୍କ ପିତା ତଥା ପୂର୍ବତନ ମନ୍ତ୍ରୀ କାଳନ୍ଦୀ ବେହେରା ବହୁ ବିକାଶମୂଳକ କାର୍ଯ୍ୟ କରୁଥିବା ବେଳେ ବାକି ରହିଥିବା ପରିକଳ୍ପନା ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରି ରଖୁଥିବାର ପ୍ରକାଶ କରିଥିଲେ। 2 ବର୍ଷ ମଧ୍ୟରେ ଏହି ଦ୍ୱୀପାଞ୍ଚଳରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏହି ରାସ୍ତାଟି 2 ବର୍ଷ ମଧ୍ୟରେ ନିର୍ମାଣ ଶେଷ ହେଲେ 14ଟି ପଞ୍ଚାୟତର ଜନସାଧାରଣମାନେ ଏକ ଉନ୍ନତ ମାନର ରାସ୍ତା ପାଇପାରିବା ସହିତ ନଦୀରେ ବନ୍ୟା ଆସିଲେ ଆଉ ଘାଇ ଭାଙ୍ଗିଯିବାର କୌଣସି ଆଶଙ୍କା ନଥିବାର ପ୍ରକାଶ କରିଥିଲେ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସନକ ଟିଭି। ମହମ୍ମଦପୁର ପର୍ଯ୍ୟନ୍ତ ଯୋଉଠିକି ଅନେଇବେ, ବିକାଶର ଭାଗୀରଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଡ ଭାଇ ଚନ୍ଦ୍ର ସାରଥୀ। ଆମ ସହିତ ସାମିଲ ହେଇଥିବା ଦୁଇ ଜିଲ୍ଲା ପରିଷଦ ସାନ ଭାଇ ବିଳାସ, 25 ନମ୍ବର ଯୋଉ ଜିଲ୍ଲା ପରିଷଦ, 28 ନମ୍ବର ଜିଲ୍ଲା ପରିଷଦ ଶୁଭଶ୍ରୀ ମହାନ୍ତି ମହୋଦୟା। ଆର ଆମର ଏଷ୍ଟିମେଟ୍ କଷ୍ଟ ରହିଛି 49 କୋଟି 22 ଲକ୍ଷ, ଇନକ୍ଲୁଡିଂ ଜିଏସଟି। ବିଜୟ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍ ଏ କାମ ନେଇଛନ୍ତି। ଏ କାମ ସରିବା ପାଇଁ ଆମେ 2 ବର୍ଷର ଅବଧି ସ୍ଥିର କରିଛୁ। ଏଇଟା 7/12/2025ରେ ସରିବ। ୱିଡ୍ଥ ତାର ହବ ଆମର 5.5। ଏବେ ଯୋଉଟା ଅଛି ଆମର 3.75। ତାର କ୍ୟାରେଜ we width, ମାନେ ପିଚୁର ୱିଡ୍ଥ 5.5 ହବ। ଦି ପଟେ ବର୍ମ ରହିବ ଆଉ ଆମର ଷ୍ଟାଣ୍ଡାର୍ଡରେ, ଏଇଟା ପିଡବ୍ଲ୍ୟୁଡି ଷ୍ଟାଣ୍ଡାର୍ଡରେ ରୋଡଟା ହବ। 30 ଫୁଟ ଚଉଡ଼ା, ଟୋଟାଲ 30 ଫୁଟ ଚଉଡ଼ା। ଆର୍ ଆଣ୍ଡ ବିର ଏସି ସାର୍ ଏବଂ ଆମ ସମସ୍ତଙ୍କର, ଆମେ ଆଜି ଏକାଠି ଏଇଥିପାଇଁ ହେଇଛୁ, ଯାହା ପାଇଁ ହେଇଛୁ, ଯାହାଙ୍କ ପାଇଁ ବି ହଉଛୁ, ଆମର ସମସ୍ତଙ୍କର ମଉଡ଼ମଣି, ସମସ୍ତଙ୍କର ହୃଦୟର ସ୍ପନ୍ଦନ, ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲ ବ୍ଲକରେ ଆମର ଚିତ୍ରୋତ୍ପଳା ରାଇଟ୍ ଏମ୍ବାଙ୍କମେଣ୍ଟ, ବଳରାମପୁରଠୁ, ଜନାର୍ଦ୍ଦନପୁରର ବଳରାମପୁରଠୁ ଆରମ୍ଭ କରି ମହମ୍ମଦପୁର ପର୍ଯ୍ୟନ୍ତ 26 କିଲୋମିଟର ବ୍ୟାପିଥିବା ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ଏବଂ ପ୍ରଶସ୍ତ କରିବା ପାଇଁ ପୂର୍ତ୍ତ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 39 କୋଟି 22 ଲକ୍ଷ 56 ହଜାର 420 ଟଙ୍କା ଅଟକଳ ମୂଲ୍ୟ ମଞ୍ଜୁର କରିଛନ୍ତି, ଯାହାର ଆଜି ଶୁଭ ଶିଳାନ୍ୟାସ କରାଗଲା। ଏହି ପ୍ରକଳ୍ପଟି ହେବା ଦ୍ୱାରା ପାଖାପାଖି 12ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଡାଇରେକ୍ଟଲି ଏଥିରେ ବେନିଫିଟେଡ଼ ହେବେ ଏବଂ 30 ଫୁଟ ଚଉଡ଼ାର ଏ ବନ୍ଧ କାର୍ଯ୍ୟକ୍ରମ 2 ବର୍ଷ ଭିତରେ ଶେଷ କରାଯିବ ଏବଂ ଏହାଦ୍ୱାରା ଚାଷୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଏବଂ ବହୁତ ପ୍ରକାର ଲୋକଙ୍କର ଏଇଟା ସୁବିଧା ହେବ ଏ କାର୍ଯ୍ୟକ୍ରମ ଦ୍ୱାରା। ସାର୍, ଯେଉଁ ନଦୀବନ୍ଧ, ଆପଣ ବନ୍ଧ ଅବସ୍ଥା ତ ଏବେ ଯେଉଁ ରୋଡ଼ ଗୁଡ଼ାକ ସବୁ ତିଆରି ହେଉଛି, ତାର ଦେଖିବେ, ଏଇଟା ଆଗରୁ ହେଉଥିଲା, ଇରିଗେସନ୍ ରୋଡ଼ କରୁଥିଲା, ତାର ଷ୍ଟାଣ୍ଡାର୍ଡ଼, ତାର ଲୋଡ଼ ବେରିଂ କ୍ୟାପାସିଟି କମ୍ ଥିଲା। ଏବେ ଯେଉଁ ବନ୍ଧର ମାନ ତିଆରି ହେବ, ଲୋଡ଼ ବେରିଂ କ୍ୟାପାସିଟି ସେଇ ମାତ୍ରାରେ କରାଯିବ, ଯଦ୍ୱାରା କି ଭାରିରୁ ଭାରି ଯାନ ମଧ୍ୟ ଯାଇପାରିବ। ଯିବା ନିୟମ ଅଛି ସାର୍ ଏ ରାସ୍ତାରେ?